ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ରଙ୍ଗୀନ ଆଲୋକମାଳା ଓ ଖ୍ରୀଷ୍ଟମାସ ଟ୍ରିରେ ଜଲସୁଚି ସବୁ ଚର୍ଚ୍ଚ। ଯୀଶୁଙ୍କ ଆଗମନରେ ରଙ୍ଗୀନ ଆଲୋକମାଳାରେ ଚର୍ଚ୍ଚରେ ଉଲ୍ଲାସର ବାତାବରଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ କଲେ ଶୁଭେଚ୍ଛା। ଜାତୀୟ ଜନସଂଖ୍ୟା ପଞ୍ଜିକାକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2021 ଜନଗଣନା ପାଇଁ 8,754 କୋଟି ଟଙ୍କା ଏବଂ NPR ପାଇଁ 3,941 କୋଟି ଟଙ୍କା ମଞ୍ଜୁର। ପ୍ରସ୍ତୁତ ହେବ ନାଗରିକଙ୍କ ଡାଟାବେସ୍। ଶାହା କହିଲେ NRC ସହ NPRର କୌଣସି ସମ୍ପର୍କ ନାହିଁ। ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗ ଦେଶବ୍ୟାପୀ ସମର୍ଥନ ଏବଂ ବିରୋଧରେ ଚାଲିଛି ର୍ୟାଲି। ମିରଟରେ ମୃତଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପ୍ରିୟଙ୍କା ଓ ରାହୁଲଙ୍କୁ ଫେରାଇଦେଲା ପୋଲିସ। ଏଥର ଜନରାଜ୍ୟ ଦିବସରେ ଦିଲ୍ଲୀରେ ଗଡ଼ିବ ରୁକୁଣା ରଥ। ଦେଶ ଦେଖିବ ଓଡ଼ିଶା ସଂସ୍କୃତି ଏବଂ ପରମ୍ପରା ସହ ଶ୍ରୀ ଲିଙ୍ଗରାଜ ମନ୍ଦିର। ପ୍ରଦର୍ଶିତ ହେବ ଓଡ଼ିଶାର କଳା ସ୍ଥାପତ୍ୟ ଓ ଲୋକ ସଂସ୍କୃତି। ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟିତ। ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି କହିଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ସହ ଶିଳ୍ପ ଓ ରୋଜଗାର ହେଉଛି ପ୍ରଥମ ଲକ୍ଷ୍ୟ। ଫେବୃଆରୀ 19 ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ପ୍ରଶ୍ନପତ୍ର ରହିବ ଡିଜିଟାଲ ଲକ୍ ସହ ସିକ୍ୟୁରିଟି କୋଡ୍ ବ୍ୟବସ୍ଥା। ଭାଇରାଲ ରୋକିବା ଉପରେ ଗୁରୁତ୍ୱ ଦେବ ବୋର୍ଡ। ଆସନ୍ତାକାଲି ସୂର୍ଯ୍ୟପରାଗ ପାଇଁ ଆଜି ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ଆଜି ରାତି 8:20 ହାଣ୍ଡିଚାର୍ଟ। ସେପଟେ ବ୍ୟାଙ୍କ ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି ଜନ୍ମଦିନ। ଦେଶବ୍ୟାପୀ ଜନ୍ମଦିନ ପାଳନ କରୁଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବ ସନ୍ଧ୍ୟାରେ ଅଟଳ ସମ୍ମାନ ଉତ୍ସବ। ଏବଂ ICC ଟେଷ୍ଟ ମାନ୍ୟତା ତାଲିକା। କୋହଲି ଟେଷ୍ଟରେ 1 ନମ୍ବର। ଦ୍ୱିତୀୟରେ ଅଛନ୍ତି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍। ଦଳ ଭିତରେ 1 ନମ୍ବର ରହିଛି ଭାରତ।